हाय फ्रेंड्स, गुड मॉर्निंग, वेलकम टू माय यूट्यूब चैनल लाइफ ऑफ बाबू नेगो। आपण मान सब केमती होछन, भल होछन तो? आपण मान देखतुबे मोर अवस्था एटा अवस्था स्थिति जाऊछु बरकु गुणपुरु। तो एटा होछि शिवराज भाई गोला भिडियो देखतिबे, पक्षी जो तीन पास भिडियो देखतिबे। अबे आमे जाऊछु बरकु। पहुंचु शर्मा मंदिर, देख पारे बसवाप भल व्यवस्था कराई टे देख दौ तौर को डाउन टाइम के मैंने उपर मानने पहाड़ उपरक आसवाप देख भी व्यू मस्त आस सरकार 10 वर्ष लगे गोटे रास्ता कर डोन मान आईटा न्यू सब्सक्राइबर हाय गाइस बेसी दिन पर देख ली बंधु ना तो बड़ लोक कथा बार्ता आस एपट आस
ଏଇଟା ଗୋଟେ ହଉଛି ମୋ ସାଙ୍ଗ ମୋ ସବସ୍କ୍ରାଇବର ଆମ ସହଯୋଗ କର ଶରମା ଯେ ରିଟର୍ନ ଚାଲ ଆମ ସାଙ୍ଗରେ ବୁଲିକି ଆଇବା ଟିକେ ଛୋଟ ବ୍ଲଗ ଗୋଟେ ମିନି ବ୍ଲଗ କର ଆମର ଛୋଟ ବ୍ଲଗ ଆଉ ରିଟର୍ନ ଯାଇଥିଲୁ ଉପରକୁ ଏବେ କୋଉ ଉପରକୁ ମନ୍ଦିର ନାହିଁ ଆମକୁ ଯିବ ଶରମା ମନ୍ଦିର ଆଉ ତମେ ରିଟର୍ନ ତୁମକୁ ଛାଡିକି ଆମେ ସେଠି ନାକ କାହିଁ ବୋଲି ମିନି ବୁଲେଇକି ଦେଖଉଛି ଆରେ ସେଟା ନାହିଁ କି ସବସ୍କ୍ରାଇବ କର ଲାଇକ କର କମେଣ୍ଟ କର ସେୟାର କର ଆଉ ଯାହା ଯାହା ଅଛି ସବୁ କିଛି କରିଦିଅ ହେଲା ଆଉ ଦେଖୁନ ସିଆଡେ କହୁଛି କଣ କହିଦିଅ ବେଲ ଆଇକନ ପ୍ରେସ କର ହଁ ଫୁଲ ଟିଡିଂ ଘଣ୍ଟିଆ ଟଙ୍ଗ ଟଙ୍ଗ ମାରିଦବା ସବସ୍କ୍ରାଇବ କରିଦେ ମୁଁ ତ ଆଗରେ ଅଛି ରେ ଭାଇ ଆଉ ମୁଁ କଣ ତମେ ଭୁଲି ଯାଉଛ ଆଉ ତତେ ଭୁଲିନି ବାପି ଜାଣିଛ ନା ସବୁବେଳେ ତୁମର ହୃଦୟ ରହୁଛି ଏ ବାପା ଏପଟ ସାଇଡ ମୋର ବୁଢ଼ୀ ଅଛି ଏପଟ ସାଇଡ ପିଅ ଅଛି ସେମିତି ବୁଢ଼ୀ କାହାର ରଖୁଛ କି ବୁଢ଼ୀ କାଢି ଫିଙ୍ଗ ଦେ ଆକୁ ଗୋଟେ ପଟ ରଖ ମତେ ଗୋଟେ ପଟ ରଖ ନା ସବୁ ଯାକ ଗୋଟେ ରାଇଟ ସାଇଡ ରେ ଅଛି ପାୱାର ନା ହଇ ଯେ ଲେଫ୍ଟ ସାଇଡ ହାତ ଥାଉଛି ନା ଲେଫ୍ଟ ସାଇଡ ରେ ମୋ ବୁଢ଼ୀ ଅଛି ଆମର ହୃଦୟ ଥାଉଛି ତମ ଆଗ ହାର୍ଟ ଅଛି ତତେ ହୃଦୟ ନା କି ତତେ ହୃଦୟ ଅଛି ତୋର ଆଗ ଅଛି ମତେ ହୃଦୟ ଅଛି ଆମର ଫୁସଫୁସ ଅଛି ଏଡେ ଗମା ଦେଇଗଲା ଏଇଟା ଭଲ ଟାଇମ ରେ ତୋ ସାଙ୍ଗମାନେ ଚାଲ ଆଗକୁ ମିଶିବା ଏବେ ପାଇଁ ଭିଡିଓ ଟା ଟିକେ ଷ୍ଟପ୍ କରୁଛି ଟିକେ ସମସ୍ତେ ଟିକେ ଲଭ୍ ୟୁ କହିଦିଅ ରେ ଲଭ୍ ୟୁ ଗାଇସ୍ ସବସ୍କ୍ରାଇବ ଶେୟାର କମେଣ୍ଟ ଲାଗୁଛି ଚାଲ ମୋବାଇଲ ଭାଙ୍ଗ ଲାଗି ଗାଡିରେ ପଡିକି ସବୁ ଜାଗା ଏ ପୁରା ପାର୍ଟ ପାର୍ଟ ହେଇଗଲା ରେ ମୋବାଇଲ ଛାଡିକି ପଳେଇ ଯାଉଛ କି ରହୁଛା ବାଏ ବାଏ। ତ ବର୍ତ୍ତମାନ ଆମେ ରମେଶ ଭାଇର ସେଲୁନରେ ଆଗି ପହଞ୍ଚିଛୁ ଯୋଉଟାକି ଡେରିଙ୍ଗାରେ ଅବସ୍ଥିତ ତ ଏଇଟା ହଉଛି ଆମ ରମେଶ ଭାଇ ମାନେ ଏରିଆରେ ପୁରା କାତରା କଟିଂ କରୁଛନ୍ତି ହେୟାର କଟ୍ କରୁଛନ୍ତି ତାଙ୍କର ସେଲୁନ ଦେଖିବାରେ ବହୁତ ଭଲ ଭାବରେ ସଜେଇଛନ୍ତି ଯୁଆଡ଼େ ଦେଖିଲେ ଖାଲି ଦର୍ପଣ କା ଏଇଟା ହଉଛି ଆମର ପପୁ ପପୁ ଚୁରିଆ ଯେମିତି ମଣ୍ଡୁ ଚୁରିଆ ଇଏ ସେ ଗୋଟେ ପପୁ ଚୁରିଆ ଦେଖୁଛ ଛେଳି ଦାଢି ଭଳିଆ ଦାଢି ଦେଖିଲ ତ ବାହାରିବୁ ଘର ପାଇଁ ବହୁତ ଲେଟ୍ ହେଇଗଲାଣି ଘରେ ଫୋନ ଉପରେ ଫୋନ କରୁଛନ୍ତି ଆଉ ଗୁଣପୁର ଯିବା କି ଗୁଣପୁର ଯିବା ବୋଲୁଛ ବର୍ଷା ହଉଛି ଛତା ହାତରେ ଧରୁଛି ତିନିକି ଯାଉଛି ଦେଖ ସାପ ସାପ ଚାଲ
हिंगो हेडे हेडे देखो कड़े कड़े यार बाबू रोजा से मो रोजा होगी तो रोजा क्या थे होगी तो लज्जा है लज्जा भाई मुझे मामू तू काम कर खा घर मुख जाए गोलारे पेंट जगह तो गाइस फाइनली हमें घर आसी पहुंच गलु एटा होची हम घर अधारे रही जाय छी जाउ जल्दी आ नदी जीवा